ଆଜି ଯେଉଁ ବହି ଉନ୍ମୋଚନ ଯେଉଁ ଆଦିତ୍ୟ ଭାରତୀ ଏଠି ଯେଉଁ ହେଲା ଯେଉଁ ସେଥିରେ ସେ ଯାହାର ବହି ଉନ୍ମୋଚିତ ହେଲା ସେ ବହିଟି ମୋ ସମୟରେ ଛାତ୍ରୀ ଥିଲା ମୋ କଲେଜର ଭଲ ଲେଖିକାଟିଏ ଯୁବ ଲେଖିକା ତା ବହି ଚୋରା ବୋଲି ପୁସ୍ତକ ତାଠି ଉନ୍ମୋଚିତ ହୋଇଥିଲା ମୋତେ ସେଥିପାଇଁ ସେ ଡାକିଥିଲା ଆଉ ଏଠି ବହୁତ କବି ଲେଖକ ସେଠି ଥିଲେ କିନ୍ତୁ ସେ ତ ଏକ ଭିନ୍ନ କଥା ମୁଁ ତ ସାହିତ୍ୟ ବିଷୟରେ ଟିକେ ଆଲୋଚନା କରିବାକୁ ଚାହିଁବିନି କିନ୍ତୁ ଏଇ ଯେଉଁ ପୁସ୍ତକ ମେଳା ହେଇଟି ଏତେ ଦୀର୍ଘ ଦିନ ଧରି ଏ ମେଳା ଏଠି ପ୍ରଥମେ ଭୁବନେଶ୍ୱର ପୁସ୍ତକ ମେଳା ନାଁରେ ଆଗ ପ୍ରଥମେ ଆରମ୍ଭ ହୋଇଥିଲା ଯେଉଁଥିରେ ମୁଁ ସେ ଆମେମାନେ ସେଥିରେ ଫାଉଣ୍ଡର ମେମ୍ବର ମୁଁ ବି ଥିଲି ସେତେବେଳେ ଏ ପୁସ୍ତକ ମେଳା ଏମିତି ଏକ ବାତାବରଣ ସୃଷ୍ଟି କରିଥିଲା ଆମର ସେତେବେଳେ ଓଡ଼ିଶାରେ 13 ଜିଲ୍ଲା ଥିଲା ଏବଂ ଆମେ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ସବ୍ଡିଭିଜନ ହେଡ଼କ୍ୱାର୍ଟରରେ ସେ ପୁସ୍ତକ ମେଳା ମଧ୍ୟ ସେତେବେଳେ ହେଉଥିଲା ତାପରେ ବର୍ତ୍ତମାନ ସରକାରଙ୍କ ସାହାଯ୍ୟରେ ଏ ମେଳା ହେଉଛି ସବୁ ପ୍ରକାଶକମାନେ ମିଶି କରିଛନ୍ତି ଏବଂ ଏ ବର୍ଷର ମେଳାର ଯେଉଁ ପରିବେଶ ଅତି ସୁନ୍ଦର ଆଉ ଯେଉଁମାନେ ବହି କିଣିବାକୁ ଆସୁଛନ୍ତି ସେମାନେ ବେଶ ଭଲ ଭାବରେ ଦେଖିପାରୁଛନ୍ତି ବୁଲିପାରୁଛନ୍ତି ପରିଷ୍କାର ପରିଚ୍ଛନ୍ନତା ପରିବେଶ ଅତ୍ୟନ୍ତ ସୁନ୍ଦର ମଧୁର ହୋଇଛି ଏବଂ ଦେଶ ବିଦେଶ ଦେଶରୁ ବିଭିନ୍ନ ଜାଗାରୁ ବହୁ ପ୍ରକାଶକ ଆସିଛନ୍ତି ପ୍ରାୟ ସବୁ ପ୍ରକାର ବହି ଏଠି ମିଳିବାକୁ ଏଠି ଆପଣମାନେ ପାଇପାରିବେ ଲୋକମାନେ ବି ପାଇପାରିବେ ସେଥିପାଇଁ ମେଳାର ଉତ୍କର୍ଷତା ବିଷୟରେ କିଛି କହିବାର ନାହିଁ ଏହା ଏକ ସଫଳ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ ମୁଁ ଏତିକି ଆଶା କରିବି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଯେଉଁମାନେ ଶ୍ରଦ୍ଧାବାନ ବା ଶ୍ରଦ୍ଧାଶୀଳ ପାଠକ ପାଠିକା ଅଛନ୍ତି ସେମାନେ ମେଳାକୁ ବାରମ୍ବାର ଆସିବା ଉଚିତ ଭଲ ତାଙ୍କ ମନପସନ୍ଦର ବହି କିଣିବା ଉଚିତ ଏବଂ ବହିକି ନେଇ ପଢ଼ିବା ଉଚିତ କାରଣ ଆମର ଯେପର୍ଯ୍ୟନ୍ତ ପାଠକ ସଂଖ୍ୟା ବୃଦ୍ଧି ନ ହେବ ପୁସ୍ତକ ବିକ୍ରି ହେବ କାହା ପାଇଁ କାହା ବହି କେମିତି ବିକ୍ରି ହେବ ପାଠକଟିଏ ବହିଟିଏ କିଣିଲେ ହିଁ ପ୍ରକାଶକ ଉତ୍ସାହିତ ହେବ ଅଧିକରୁ ଅଧିକ ବହି ଥାପିବ ତେଣୁ ସେ ଦୃଷ୍ଟିରୁ ଏ ମେଳାକୁ ସମସ୍ତେ ଏହା ଏକ ଯାହା କହନ୍ତି ସାରସ୍ୱତ ପୀଠ ଭଳିଆ ଏଠି ରହିଛି ଏଠି ବାଗଦେବୀ ନୀଳ ସରସ୍ୱତୀଙ୍କର ଉପାସନା ଚାଲିଛି ତେଣୁ ସେ ନୀଳ ସରସ୍ୱତୀଙ୍କ ସେବାରେ ସମସ୍ତେ ଓଡ଼ିଆ ଭାଇ ଭଉଣୀମାନେ ଆତ୍ମସର୍ଗ କରିବା ଉଚିତ ଏବଂ ଏଠି ମଧୁ ଆହରଣ କରିବା ଆବଶ୍ୟକ ବୋଲି ମୁଁ ବିଚାର କରୁଛି ଧନ୍ୟବାଦ ବହୁତ ଖୁସି କବିଟିଏ ପାଇଁ ୟାଠୁ ସୁଖଦ ମୁହୂର୍ତ୍ତ ଆଉ କ'ଣ ବା ଥାଇପାରେ ତାର କବିତା ମାଳାକୁ ଏକ ଗ୍ରନ୍ଥରେ ରୂପ ଦେଇ ଯିଏ ପରଷି ଦେଇଛନ୍ତି ସେ ଆଦିତ୍ୟ ଭାରତ ପ୍ରକାଶକ ସଂସ୍ଥାକୁ ମୁଁ ବହୁତ ଧନ୍ୟବାଦ ଦେବି ଯଦି କବିଟିଏ ସଷ୍ଟା ହୁଏ ତାହେଲେ କବିତା ପୁସ୍ତକ ହେଉଛି ତାର ସନ୍ତାନ ସନ୍ତାନକୁ ପାଇ ମାଆଟିଏ ଯେତିକି ଖୁସି ମୁଁ ମୋ କବିତା ସଂକଳନକୁ ଦେଖି ସେତିକି ଖୁସି ଆଶାବାଦୀ ତ ନିଶ୍ଚିତ ରହିଛୁ କାରଣ ପ୍ରତିଟି ମଣିଷ ଆଶାବାଦୀ ସେ ଲେଖକ ହେଉ ବା ପାଠକ ହେଉ ବା ସାଧାରଣ ମଣିଷଟିଏ ହେଉ ଆଶାରେ ହିଁ ବଞ୍ଚେ ଲେଖକ ମଧ୍ୟ ଆଶାବାଦୀ ପାଠକ ମଧ୍ୟ ଆଶା କରେ ସେ ଯେମିତି ଖୁବ୍ ସୁନ୍ଦର ପାଠ ପଢ଼ିପାରିବ ଲେଖକଙ୍କର ପୁସ୍ତକମାନଙ୍କୁ ସେ ଆପଣେଇ ପାରିବ ଯେମିତି ଭଲ ଭଲ ପୁସ୍ତକ ସେ ପାଇପାରିବ ତାହା ପାଠକଟିଏ ମଧ୍ୟ ଚାହେଁ ଯେହେତୁ ମୋର 2019 ଦେବୀପକ୍ଷ ପ୍ରକାଶିତ ହୋଇଥିଲା ଏବଂ ତାହା ଅତ୍ୟନ୍ତ ମାତ୍ରାରେ ଆଦୃତ ହୋଇଥିଲା ଆଉ ଏଇ କବିତାର ସଂକଳିତ 50 କବିତା ଚୋରାବାଲି ପ୍ରତିଟି କବିତା ପୂର୍ବରୁ ପ୍ରକାଶିତ ହୋଇସାରିଛି ବିଭିନ୍ନ ଓଡ଼ିଶାର ସ୍ୱନାମଧନ୍ୟ ପତ୍ରପତ୍ରିକା ଏବଂ ପୁସ୍ତକ ମାଧ୍ୟମରେ ମଧ୍ୟ ତାହା ପ୍ରକାଶିତ ହୋଇସାରିଛି ଏବଂ ପ୍ରବଳ ଆଦୃତି ମଧ୍ୟ ପାଇଛି ପ୍ରତିଟି ଥର ଯେତେବେଳେ ମୋର କବିତାଟିଏ ପ୍ରକାଶିତ ହୁଏ ମୁଁ ସକାଳୁ ପାଠକମାନଙ୍କ ଠାରୁ ଫୋନ୍ ପାଇ ମୁଁ ଜାଣେ ଯେ ଆଜି ମୋର କବିତାଟିଏ ପ୍ରକାଶିତ ହୋଇଛି ତେଣୁକରି ମୁଁ ଭାବୁଛି ଏହା ନିଶ୍ଚିତ ରୂପେ ପାଠକାଦୃତ ହେବ ମୁଁ ଆଶାବାଦୀ ମଧ୍ୟ